ଅନୁଚ୍ଛେଦ ଦିନ ଆମର ପରିମିଟରେ ଜିଲ୍ଲା ପ୍ରଶାସନ ତରଫରୁ ପରିମିଟ ଅର୍ଡର ଯେଉଁ ପାସ୍ କରାଯାଇଥିଲା ତାକୁ ଭାଇଲେସନ୍ କରି ଓଡ଼ିଶା ବାହାର ଭକ୍ତଙ୍କୁ ରଖାଯାଇଥିଲା, ଯାହାକି ଆମ ପାଖରେ ଫୁଟେଜ୍ ଏବଂ ଲୋକଙ୍କ ପାଖରୁ ଯେଉଁ ଅଭିଯୋଗ ଆସିଥିଲା ତାକୁ ଆଜି ଆମର ଟିମ୍ ଇନକ୍ୱାରି କଲା ପରେ ଆମେ ଜାଣିଲୁ ଯେ ତାହା ଘଟଣା ସତ୍ୟ ଅଟେ। 12 ତାରିଖ ଦିନ ଯେଉଁ ଅନୁଚ୍ଛେଦ ଦିନ ସେ ଜାଗାରେ ଯେଉଁ ବାହାରର ଭକ୍ତଙ୍କୁ ରଖାଯାଇଥିଲା, ଯାହାକି ଆମର ପ୍ରହିବିଟ ଅର୍ଡରକୁ ବିବେଚନା କରୁଛି, ସେଥିପାଇଁ ଆଜି ଯାହାକୁ ସିଲ୍ କରାହେଲା। ଏବଂ ଏଇ ଜିନିଷରେ ଆଉ ଯେଉଁ ଯେଉଁମାନଙ୍କର ଯେଉଁ ଅଭିଯୋଗ ଅଛି ତାକୁ ମଧ୍ୟ ଆମେ ଜନ ଜନ ଯାଞ୍ଚ କରୁଛୁ ଏବଂ ସେ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ।